ଖୋର୍ଦ୍ଧା ଜିଲ୍ଲା ବାଣପୁର ତଥା ଓଡ଼ିଶାର ପ୍ରମୁଖ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷେଶ୍ୱର ମନ୍ଦିରରୁ ଏକ ବଡ଼ ଧରଣର ଚୋରି ହୋଇଛି। 22ଟି ମୂର୍ତ୍ତି ସହ ପୂଜା ସାମଗ୍ରୀକୁ ଦୁର୍ବୃତ୍ତମାନେ ଚୋରି କରିନେଇଥିଲେ। ଏହି ଘଟଣାକୁ 8 ଦିନ ବିତିଥିଲେ ସୁଦ୍ଧା ପୁଲିସର ହାତ ଖାଲି। ଏହାର ପ୍ରତିବାଦରେ ଚିଲିକା ବାଲୁଗାଁ ବାଣପୁର ପ୍ରେସ୍ କ୍ଲବ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିକ୍ଷୋଭକାରୀମାନେ ବାଣପୁର ପୁଲିସ ଏବଂ ତହସିଲଦାରଙ୍କୁ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ଚୋରି ହୋଇଥିବା ମୂର୍ତ୍ତିଗୁଡ଼ିକ ତୁରନ୍ତ ଉଦ୍ଧାର କରିବା ସହିତ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ପ୍ରେସ୍ କ୍ଲବ। ସୂଚନା ଅନୁସାରେ ମନ୍ଦିରର ମୁଖ୍ୟ କବାଟ ସହ ଗର୍ଭଗୃହର ଅନ୍ୟ 2ଟି କବାଟ ତାଲା ଭାଙ୍ଗାଯାଇଥିବାର ଦେଖିବାକୁ ପାଇଥିଲେ ପୂଜକ। ମନ୍ଦିରରେ ଥିବା 31ଟି ମୂର୍ତ୍ତି ମଧ୍ୟରୁ ଅଷ୍ଟଧାତୁ ନିର୍ମିତ 22ଟି ମୂର୍ତ୍ତି ଚୋରି ହୋଇଯାଇଥିଲା। ସେଥିମଧ୍ୟରୁ ମା କନକ ଦୁର୍ଗା, ଗୋପୀନାଥ ଦେବ, କଳି ଯୁଗେଶ୍ୱର ଦେବ ଏବଂ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖଙ୍କ ମୂର୍ତ୍ତି ରହିଥିବା ଜଣାପଡ଼ିଛି। ଏ ଖବର ଦେବୋତ୍ତର କମିଟିକୁ ପୂଜକ ଜଣାଇବା ପରେ କମିଟି ପକ୍ଷରୁ ବାଣପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ସେଥିରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ନଥିଲା ବୋଲି ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ।